ପ୍ରଭୁ ସ୍ୱୟଂ ପୁରୁଷୋତ୍ତମ ହୋଇଥିବାରୁ ସକଳ ଦେବତାମାନଙ୍କ ମଧ୍ୟରେ ସେ ମଧ୍ୟ ଶ୍ରେଷ୍ଠ ଦେବତା ରୂପରେ ପରିକଳ୍ପିତ ହୋଇଛନ୍ତି। ଆସନ୍ତୁ ପ୍ରଭୁ ପରମବ୍ରହ୍ମ କାର୍ଯ୍ୟକ୍ରମରେ ମହାପ୍ରଭୁ ପରମବ୍ରହ୍ମ ଜଗନ୍ନାଥଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରିବା, ତାଙ୍କୁ ଖୁସି କରିବା ପାଇଁ ଗାଇବା ତାଙ୍କରି ଭଜନ, ତାଙ୍କରି ବନ୍ଦନା, ତାଙ୍କରି ଜଣାଣ। ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ, ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ, ପାଗଳ କଲାରେ ଭାଇ ସହିଲାନି ତର ହୋଇଆଗ ଭର, ସହିଲାନି ତର ହୋଇଆଗ ଭର, ଶ୍ରୀକ୍ଷେତ୍ରେ ଆସିଲି ଭାଇ ମୋତେ କାଳିଆ କଲାରେ ଭାଇ, ମୋତେ କାଳିଆ କଲାରେ ଭାଇ। ଦେଖିଲି ବସିଛି ଚକାଖିଆ, ଯେତେ ଦେଖୁଥିଲେ ଲାଗୁଛି ନୂଆ, ଆଖି ଗଲା ଲାଖି ଆଖିରେ ତାର, ଭୁଲିଗଲି ମୋର ଘର ସଂସାର, ମନ ହେଲା ତାର ସେବାରେ ଖଟନ୍ତି, ମନ ହେଲା ତାର ସେବାରେ ଖଟନ୍ତି, ଜଗତ ଜଞ୍ଜାଳ ଦୂରରେ ଥୋଇ ମୋତେ କାଳିଆ କଲାରେ ଭାଇ, ମୋତେ କାଳିଆ କଲାରେ ଭାଇ। ବଜାରେ ହାଜର ହେଲି, ବଜାରେ ଖାଇଲି ଅବଢ଼ା ଡାଲି, ଖାଇ ସାରି ମୁଣ୍ଡେ ପୋଛିଲି ହାତ, ସିଂହ ଦ୍ୱାରେ ଯାଇ ଗାଇଲି ଗୀତ, ସୁଖର ଦୁଃଖର ସାଥୀ ସିଏ ମୋର, ସୁଖର ଦୁଃଖର ସାଥୀ ସିଏ ମୋର, ତା ବିନା ମୋହର କେହି ତ ନାହିଁ, ମୋତେ କାଳିଆ କଲାରେ ଭାଇ, ମୋତେ କାଳିଆ କଲାରେ ଭାଇ। ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ, ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ, ପାଗଳ କଲାରେ ଭାଇ ସହିଲାନି ତର ହୋଇ ଆଗମର, ସହିଲାନି ତର ହୋଇ ଆଗମର, ଶ୍ରୀକ୍ଷେତ୍ରେ ଆସିଲି ଭାଇ ମୋତେ କାଳିଆ କଲାରେ ଭାଇ, ମୋତେ କାଳିଆ କଲାରେ ଭାଇ, ମୋତେ କାଳିଆ କଲାରେ ଭାଇ, ମୋତେ କାଳିଆ କଲାରେ ଭାଇ।